ନୟାଗଡ଼ର କଥା ପଡ଼ିଲେ ମନେ ପଡ଼ିଯାଏ ମା ବୈଷ୍ଣୋଦେବୀ ମନ୍ଦିର ପାହାଡ଼ ଉପରେ। ସେଇଥିପାଇଁ ଆମେ ବି ଭାବିଲୁ କି ଆମେ ବି ଦିନେ ଯାଇକି ଦର୍ଶନ କରିକି ମାଆଙ୍କୁ ଆସିବୁ, କାରଣ ବହୁତ ଦିନ ହେଲାଣି ମାଆଙ୍କ ମନ୍ଦିର ଓପନିଂ ହେଇଗଲାଣି କିନ୍ତୁ ଆମେ ଯାଇନଥିଲୁ। ତ ଫାଇନାଲି ଆମେ ଚାଲିଗଲୁ ସେଦିନ। ଆଉ ଯାଇକି ଏଠି ପିଲାମାନେ ଟିକେ ଥଣ୍ଡା ପିଇଦେଲେ, ତାପରେ ଗୋଡ଼ ହାତ ଧୋଇକି ଆମେ ବାବା ଭୈରବ ବାବାଙ୍କ ପାଖକୁ ସାଇଡ଼ରେ ଯେଉଁ ମନ୍ଦିର ଅଛି ସେଇଠିକି ଟିକେ ଚାଲିଗଲୁ। ସେଇଠି ବାବାଙ୍କୁ ଦର୍ଶନ କରିକି ପାହାଡ଼ ଉପର ଭ୍ୟୁ ଦେଖିକି ତଳକୁ ଓହ୍ଲେଇଲୁ। ତଳେ ମା ବୈଷ୍ଣୋଦେବୀଙ୍କ ପ୍ରତିମୂର୍ତ୍ତି ଲାଗିଥିଲା, କାଚ ଭିତରେ ଅଛନ୍ତି। ସେ ବହୁତ ସୁନ୍ଦର ଲାଗୁଛି ଏଠି ଦେଖିକି। ସେଇଠି ଦେଇକି ତାଙ୍କୁ ଦେଖିକି ଚାଲିଲୁ ଆମେ ପାହାଡ଼ ଉପରକୁ। ପାହାଚ ନଥିଲା କିନ୍ତୁ ରାସ୍ତା ହୋଇଥିଲା, ହେଲେ ସେଇ ରାସ୍ତାରେ ଚାଲି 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 ଆମେ ଆଗକୁ ଯାଇକି ଆମେ ଉପରେ ପହଞ୍ଚିଗଲା ବେଳକୁ ମାଆଙ୍କ ପ୍ରସାଦ ଲାଗିଥିଲା ସମସ୍ତଙ୍କୁ। ଏଇଠି ପ୍ରସାଦ ଖାଇଲେ ମାତ୍ର 50 ଟଙ୍କା ଦେବାକୁ ପଡ଼ିଥାଏ। 50 ଟଙ୍କା ଦେଇକି ଆମେ ସେଇଠି ପ୍ରସାଦ ଖାଇଲୁ। ତାପରେ ଆସିକି ଟିକେ ରେଷ୍ଟ କଲୁ, କାରଣ ମାଆଙ୍କ ପହଡ଼ ପଡ଼ିଥିଲା। ପହଡ଼ ଫିଟେଇଲା ବେଳକୁ 1.5 ଘଣ୍ଟା ଟାଇମ୍ ଲାଗିବ, ସେଥିପାଇଁ ଟିକେ ଏଠି ସମସ୍ତେ ରେଷ୍ଟ କରୁଛନ୍ତି। ତାପରେ ମାଆଙ୍କ ପହଡ଼ ପାଖାପାଖି ଫିଟିବା ଉପରେ ହେଇଗଲାଣି, ସେଇଥିପାଇଁ ଲୋକ ସବୁ ଧାଡ଼ି ହେଇକି ଉପରକୁ ଚାଲିଗଲେ। ପ୍ରବଳ ଭିଡ଼ ହେଇଥିଲା, କାରଣ 2 ଘଣ୍ଟାର ପହଡ଼ ପଡ଼ିଗଲା ତ ଲୋକଙ୍କ ଭିଡ଼ ବହୁତ। ତ ଆମେ ବି ସେଇ ଭିଡ଼ ଭିତରେ ଠେଲାପେଲା ହେଇକି ଟିକେ ଆଗକୁ ଚାଲିଗଲୁ, କାରଣ ପଛରେ ବି ଆମ ପଛରେ ବି ଆଉ ବହୁତ ଲୋକ ରହିଥିଲେ। ଏଇଠି ମନ୍ଦିର ଫ୍ରଣ୍ଟଟା ଭିତରକୁ, ଗୁମ୍ଫା ଭିତରକୁ କିଛି ବୋଧେ 100 ମିଟରର ଗୁମ୍ଫା ଅଛି, ତା ଭିତରେ ମାଆ ବସିଛନ୍ତି। ସେଇଠି ଭିତରକୁ ତ କ୍ୟାମେରା ନେଇ ହେଉନି, ଆଉ ଆମେ ସେଇ ଭିତରକୁ ସେମିତି ବନ୍ଦ କରିକି କ୍ୟାମେରା ଗଲୁ। ତାପରେ ମାଆଙ୍କ ଦର୍ଶନ କରିକି ଫେରି ଆସିଲା ପରେ ବାହାରର ଭ୍ୟୁ କିଛି ଏମିତି ଥିଲା। ତାପରେ ଆମ ଚପଲ ନେଇକି ଆମେ ଆସିଗଲୁ ତଳକୁ। ପାହାଡ଼ରୁ ତଳକୁ ଓହ୍ଲେଇଲା ବେଳକୁ ତଳେ କିଛି ଦୋକାନ ଦେଖିଲୁ, ଫୁଲ ଦୋକାନ, ଖାଇବା ପିଇବା ଦୋକାନ, ଥଣ୍ଡା ଫଣ୍ଡା। ପିଲାମାନଙ୍କୁ ସବୁ ଆଖି ବନ୍ଦ କରି କରି ନେଇ ଆସିଲୁ, କାରଣ ଛୁଆଙ୍କ କଥା ତ ଜାଣିଥିବ ଆଜିକାଲି। ସେମାନେ ତ ସବୁ ଜିନିଷ ଦେଖିଲେ କହିବେ ଆମେ ନେବୁ ଆମେ ନେବୁ ଆମେ ନେବୁ। ଆମେ ଆଗକୁ ଆଗକୁ କହିକି ତାଙ୍କୁ ଠକେଇକି ନେଇ ଆସିଲୁ। ତାପରେ ଆମେ ଗାଡ଼ି ପାଖକୁ ପଳେଇ ଆସିଲୁ। ମା ବୈଷ୍ଣୋଦେବୀଙ୍କ ମନ୍ଦିରକୁ କେତେ ଜଣ ଯାଇଛନ୍ତି କମେଣ୍ଟ କରି ନିହାତି ଜଣେଇବେ। ରହିଲୁ, ଜୟ ଜଗନ୍ନାଥ।